ହରେ କୃଷ୍ଣ ସାଙ୍ଗମାନେ, ମୁଁ ବିଶ୍ୱଜିତା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକଟେ ନେଇକି ଆସିଛି, ରାଗ। ତା ବିଷୟରେ ଆଜି ଆଲୋଚନା କରିବା। କାହିଁକି ନା ମୁଁ ଯେତେବେଳେ ନ୍ୟୁମରୋଲୋଜି ଦେଖେ ବା ଯେତେବେଳେ କାହାର ଜାତକ ଦେଖେ, ତ ସେଥିରୁ ଜଣା ପଡିଯାଏ ଯେ ବ୍ୟକ୍ତି ରାଗି ହେଇଥାଏ ବୋଲି। ଆଉ ସେମାନେ ବି କୁହନ୍ତି, "ହଁ ମ୍ୟାଡମ, ମୁଁ ବହୁତ ରାଗି, ତ ଆର କିଛି ସଲ୍ୟୁସନ ଅଛି କି?" ସେହିପରି କେତେ ଜଣ ମତେ ଡିଏମ୍ କରୁଛନ୍ତି ବା ମେସେଜ କରୁଛନ୍ତି ଇନଷ୍ଟାରେ କି "ମ୍ୟାଡମ, ଆମେ ବହୁତ ରାଗୁଛୁ, ତ ତାର କିଛି ସଲ୍ୟୁସନ ଅଛି କି?" ରାଗ ସମସ୍ତଙ୍କ ପାଖରେ ରହିଥାଏ। ମୋ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ସାଧୁ ସନ୍ଥ ସମସ୍ତଙ୍କ ପାଖରେ, ଗୋଟେ ଜୀବ ହଉନା କାହିଁକି, ତା ପାଖରେ ବି ରାଗ ଅଛି। କିନ୍ତୁ ରାଗ ସେଇଠି ଶୋଭା ଦେଇଥାଏ, ଯଦି ସେ ରାଗ ଧର୍ମଯୁକ୍ତ ହୁଏ ବା ନ୍ୟାୟସମ୍ମତ ହେଇଥାଏ। କାରଣ ଆପଣ ଶୁଣିଥିବେ ଯେ କ୍ରୋଧ ହଉଛି ମଣିଷର ପରମ ଶତ୍ରୁ ଆଉ ରାଗିଲେ ନିଜର ହିଁ କ୍ଷତି ହୁଏ। ସାଧୁସନ୍ଥ ମାନେ ଏହା ବି କୁହନ୍ତି କି ଯଦି ଜଣେ ବ୍ୟକ୍ତି ଥରେ ରାଗେ, ତାହେଲେ ତାହାର ମାସକ ଯାକର ଯେତିକ ପୁଣ୍ୟ ସେ ନଷ୍ଟ ହୋଇଯାଇଥାଏ। ଏହାର କହିବାର ତାତ୍ପର୍ଯ୍ୟ କି ଯେତେବେଳେ ଜଣେ ରାଗେ, ସେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଥାଏ ବା ରାଗରେ ଏମିତି କିଛି କହିଦେଇଥାଏ, ଯାହାକି ଅନ୍ୟକୁ ଆଘାତ ଦେଇଥାଏ। କେତେକ ଜିନିଷ ବି ଆମେ ଯଦି ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିପାରିବା ବା ଚେଞ୍ଜେସ୍ କରିପାରିବା, ତାହେଲେ ବି ରାଗକୁ କିଛିଟା ମାତ୍ରାରେ କଣ୍ଟ୍ରୋଲ ଆମେ କରିପାରିବା। ଆଉ ମୁଁ କହିଦେଲେ ହବନି କିମ୍ବା କାହାଠୁ ଶୁଣିଦେଲେ ହବନି, ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ସୁଧାରିବାକୁ ଚେଷ୍ଟା କରିନାହାନ୍ତି। ପ୍ରଥମତଃ ମୁଁ କହିବି, ନିଜେ ଆପଣମାନଙ୍କର ଖାଦ୍ୟପେୟକୁ ଠିକ ରଖନ୍ତୁ। ଶାସ୍ତ୍ର ମତରେ ଯଦି ଆମେ ସାତ୍ବିକ ଭୋଜନ କରୁଛେ, ତାହେଲେ ବି ମନ ଠିକ ରହିଥାଏ। ଶୁଣିଥିବେ ଆପଣ, ଯେମିତି ଅନ୍ନ ସେମିତି ମନ। ଯଦି ଜଣେ ବ୍ୟକ୍ତି ମାଙ୍ଗଳିକ, ତାଙ୍କୁ ନ୍ୟାଚୁରାଲି ରାଗ ଅଧିକ ଆସିଥାଏ। ଏହାର କାରଣ ହେଉଛନ୍ତି ମଙ୍ଗଳ। ଯେହେତୁ ମଙ୍ଗଳକୁ ଆମେ ଫାଇରି ପ୍ଲାନେଟ ବୋଲି ବି କହିଥାଉ, ତେଣୁ ଗୋଟେ ଲୋକ ଚେଷ୍ଟା କରିବା କଥା କି ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ ଆଟଲିଷ୍ଟ ସେ ରାଗିବେ ନାହିଁ। କାହିଁକି ନା ଆମ ଓଡିଆ ଘରେ କୁହନ୍ତି, ଯଦି ଆପଣ କୌଣସି ଜିନିଷ ଗୁରୁବାର କରୁଛନ୍ତି, କିଛି ଖରାପ ଜିନିଷ ବା କଳି ଝଗଡା, ସେଟା ଗୁରେଇ ତୁରେଇ ହେଇକି ଚାଲେ। ତ ଚେଷ୍ଟା କରନ୍ତୁ, ମଙ୍ଗଳବାର କିମ୍ବା ଗୁରୁବାର ଆପଣ ନିଜର ବାଣୀକୁ କଣ୍ଟ୍ରୋଲରେ ରଖିବେ। ଯେତେବେଳେ ରାଗ ଆସୁଛି ବା ଝଗଡା ହେଇଗଲା ଗୋଟେ ଜାଗାରେ, ନିଜକୁ ସେଠାରୁ ଦୂରେଇ ଦିଅନ୍ତୁ। କିଛି ସମୟ ପାଇଁ ବାହାରକୁ ଚାଲି ଯାଆନ୍ତୁ। ଘରର ବଡ ଲୋକ, ଗୁରୁଜନ ବା ଯେଉଁମାନେ ଆପଣଙ୍କର ଶୁଭାକାଂକ୍ଷୀ ବା ୱେଲ୍ ୱିସର, ସେମାନଙ୍କ ଉପରେ ନ ରାଗିବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ଆପଣ ବସିକି କୌଣସି ଜିନିଷର ସର୍ଟ ଆଉଟ୍ କରିବା ପାଇଁ, ନ ରାଗିକି। ଆଉ ଲାଷ୍ଟ, ଆପଣ ଅଧିକରୁ ଅଧିକ ନାମ ଜପ କରନ୍ତୁ। ଏହାଦ୍ୱାରା ମନକୁ ଶାନ୍ତି ମିଳେ ଏବଂ ମନରେ ସ୍ଥିରତା ଆସିଥାଏ। ରାଧେ ରାଧେ।